ନମସ୍କାର, ସ୍ୱାଗତ କରୁଛି ଡିଡିମେଶ୍ୱରୀ ହୋମ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି କଢ଼ି। ଖରା ଦିନରେ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଆସନ୍ତୁ, ରେସିପି ଷ୍ଟାର୍ଟ କରିବା। ଦହି କଢ଼ି ରେସିପି ପାଇଁ ପାଖାପାଖି ଦହିକୁ ମୁଁ ନେଇଯାଇଛି। ଏବେ ଏଥିରେ ବେସନ ଦେଇଦେବା। ଏଥିରେ ବଡ଼ ଚାମଚ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁକୁ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ସାରିବା ପରେ ମୁଁ ପାଖାପାଖି ବଡ଼ ଗ୍ଲାସରେ ପାଣି ନେଇଯାଉଛି। ବଡ଼ ଗ୍ଲାସ୍ ପାଣି ନେଇଯାଉଛି। ପାଣି ଦେଇ ସାରିବା ପରେ ଭଲ ଭାବରେ ଆମେ ମିଶାଇ ଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଆମେ ଦହି କଢ଼ି କଣ୍ଟିନ୍ୟୁସଲି ଚଲାଉଥିବା, ନହେଲେ ଦହି ଛିଡ଼ି ଯାଇଥାଏ। ଦେଖନ୍ତୁ, ଏବେ କଢ଼ି ଫୁଟି ଆସି ସାରିବା ପରେ ଗ୍ୟାସ୍କୁ ଅଫ୍ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସୋରିଷ, ଜିରା, ହିଙ୍ଗୁ ଦେଇଦେବା ଟିକେ। ହିଙ୍ଗୁ ଦେବା ଦ୍ୱାରା କଢ଼ିର ବାସ୍ନା ଭଲ ହୋଇଥାଏ। ଶୁଖିଲା ଲଙ୍କା ତିନିଟା ଦେଇଦେବା। ଭଲ ଭାବରେ ଘାଣ୍ଟି ଦେବା। ପୂର୍ବରୁ ଫୁଟେଇ ରଖିଥିବା କଢ଼ିକୁ ଆସ୍ତେ ଆସ୍ତେ କରିକି ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଫୁଟି ସାରିବା ପରେ ଗରମା ଗରମ କଢ଼ି ପ୍ରସ୍ତୁତ ହେଇସାରିଛି। ଆପଣ ଭାତ ସହିତ ଖାଇପାରିବେ। ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି। ଆଶା କରୁଛି ଆଜିର ରେସିପି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। Thank you.